ଆମେ ଯେମିତି ପୂର୍ବରୁ ହସ୍ତରେଖା ବିଷୟରେ ବହୁତ ଆଲୋଚନା କରିଛେ, ଆଜି ବି ସେମିତି ହସ୍ତରେଖା ବିଷୟରେ ଆଲୋଚନା କରିବା। ଏ ହସ୍ତରେଖା ହଉ ବା ଜ୍ୟୋତିଷ ଶାସ୍ତ୍ର ହଉ, ଏସବୁ ବିଶ୍ୱାସର ଶାସ୍ତ୍ର ହେଇଥାଏ ବା ଆକୁ ଆପଣ ବିଶ୍ୱାସ ଅବିଶ୍ୱାସ ବିଷୟରେ କଥାଟି ହେଇଥାଏ ଯେ ଆପଣ ଆକୁ ବିଶ୍ୱାସ କରିବେ ବା ପୂଜା ପାଠକୁ ଯେମିତି ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି, ସେମିତି ଆମର ଯଦି ଶାସ୍ତ୍ରକୁ ଆପଣ ବିଶ୍ୱାସ କରିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଇଏ ବହୁତ ସୁଫଳ ଆଣି ଦେଇଥାଏ। ମୁଁ ପୂର୍ବରୁ ବାରମ୍ବାର କହିଛି ଯେ ଯେକୌଣସି ଶାସ୍ତ୍ର କେବେ ମିଛ ହେଇନଥାଏ। ଶାସ୍ତ୍ରୀ ଯୋଉମାନେ ଶାସ୍ତ୍ରକୁ ବା ଯେମିତି ଜ୍ୟୋତିଷ ପାଠଟି କେବେ ବା ଜ୍ୟୋତିଷ ଶାସ୍ତ୍ରଟି କେବେ ମିଛ ଯଦି ହେଇଥାନ୍ତା, ବହୁତ ଆବାହନ କାଳରୁ ଇଏ ଚାଲି ଆସିନଥାନ୍ତା, କେବେ କେବେଠାରୁ ଲୁପ୍ତ ହେଇଯାନ୍ତା। ଆପଣ କେତେ ଜଣ ଯଦି ବି ଚାହିଁବେ ଏ ଶାସ୍ତ୍ରକୁ ଲୁପ୍ତ କରିବା ପାଇଁ, କେବେ ବି କରିପାରିବେ ନାହିଁ। ଏମିତି ଅତୀତରେ ବହୁ ଜଣ ଚାହିଁଛନ୍ତି ବି, କିଛି ହେଇପାରେ ନାହିଁ। ଆମ ଶାସ୍ତ୍ରକୁ କୌଣସି ପ୍ରକାର ଯଦି ବା ଅପଚେଷ୍ଟା କରାଯାଏ କେବେ ବି ଲୁପ୍ତ କରିବା ପାଇଁ, ଇଏ କେବେ ବି ହେଇପାରିବ ନାହିଁ। ଯେମିତି ପୂର୍ବରୁ ଥିଲା, ଆଜି ବି ସେମିତି ରହିବ, ବଳବତ୍ତର ହେଇଯିବ। ତ ସେମିତି ଆମେ ଏ ବିଷୟରେ ତ ଆଲୋଚନା କରିବାନି। ଆମେ ଆଜି ଆମ ହସ୍ତରେଖା, ଯୋଉମାନେ ହସ୍ତରେଖା ଉପରେ ଗବେଷଣା କରିଥାନ୍ତି, ସେମାନେ ଜାଣିଥାନ୍ତି ହସ୍ତରେଖାରେ ବିଭିନ୍ନ ପ୍ରକାର ଚିହ୍ନ ଥାଏ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ବିଶ୍ୱାସ ଅବିଶ୍ୱାସର କଥାଟି। ଆଉ ସେ ଚିହ୍ନଟି ଆପଣ ଯେତିକି ମାର୍କିଂ କରିପାରିବେନି, ତ ହସ୍ତରେଖା ଯୋଉମାନେ ଦେଖନ୍ତି, ସେ ଲେନ୍ସ ଦ୍ଵାରା ଆପଣଙ୍କୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିପାରିବେ। ପେଣ୍ଡୁଲମ ସାହାଯ୍ୟରେ ବି ହସ୍ତରେଖାକୁ ବି ଦେଖାଯାଇଥାଏ। ଠିକ ଅଛି, ଆମେ ତ ସେ ବିଷୟରେ ଯିବାନି ଆଗକୁ। ଆମେ ନିଶ୍ଚିତ ଭାବରେ ଆଜି ହସ୍ତରେଖା ବିଷୟରେ ଆଲୋଚନା କରିବା। ଯୋଉ ହସ୍ତରେଖାରେ ଯଦି ଆପଣଙ୍କର ଦୀପ ଚିହ୍ନ ରହିଥାଏ, ସେ ଦୀପ ଚିହ୍ନଟି ଆମେ ଏକ ଅଶୁଭ ଚିହ୍ନ ବୋଲି ବି କହିଥାଉ। ଦୀପ ଚିହ୍ନଟି ଦୀପ ଭଳିଆ ତା ମୁହଁ, ମାନେ ଗୋଟେ ଗୋଲ ଆକାରରେ ହେଇକିରି ମୁହଁଟିଏ ବା ଗୋଟେ ଯେମିତି ସୂତା ଗଲା ଭଳିଆ, ତ ସେମିତି ଗୋଟେ ଚିହ୍ନଟାକୁ ମାର୍କିଂ କରି କୁହାଯାଏ ଯେ ଦୀପ ଚିହ୍ନଟି। ଦୀପ ଚିହ୍ନ ମାନେ ନୁହଁ ଯେ ଦୀପ ଭଳିଆ ଗୋଟେ ଥୁଆ ସେ କଥା ନୁହଁ, ତ ଗୋଟେ ମାର୍କିଂ କରାଯାଏ ଯେ ଏ ଦୀପ ଚିହ୍ନ। ତ ଏ ଦୀପ ଚିହ୍ନଟି ଯଦି ଆପଣଙ୍କର ଯେମିତି ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ରହିଥାଏ, ବୃହସ୍ପତି କ୍ଷେତ୍ର ଏଇଟା କୁହାଯାଇଥାଏ, ଯଦି ଏଇଠି ବି ବୃହସ୍ପତିଙ୍କ କ୍ଷେତ୍ରରେ ରହିଥାଏ, ତାହେଲେ ଏ ଚିହ୍ନଟି ବି ଆପଣଙ୍କର ବୃହସ୍ପତିଙ୍କର ଯେକୌଣସି, ଯେମିତି ସେ ହଉଛନ୍ତି ଅର୍ଥର କାରକ, ସନ୍ତାନର କାରକ, ଏମିତି ବି ପାରିବାରିକର, ପରିବାରର କାରକ ହେଇଥାନ୍ତି। ରବିଙ୍କୁ ବି ଯେମିତି ପିତାର କାରକ କୁହାଯାଏ, ବୃହସ୍ପତି ସେମିତି ଗୁରୁ ଆଉ ପିତାର ବି କାରକ ହେଇଥାନ୍ତି ନିଶ୍ଚିତ ଭାବେ। ତ ଏସବୁ ଜିନିଷ ଆପଣଙ୍କର ଅଭାବ ହେଇଥାଏ ଭାଇ, ଯଦି ଏଇ କ୍ଷେତ୍ରରେ ଯଦି ଦୀପ ଚିହ୍ନଟି ରହିଥାଏ, ଯଦି ବଳବତ୍ତର ହେଇକିରି ବା ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ଆଉ ଆପଣ ଜନ୍ମଜାତକରେ ବୃହସ୍ପତି ଯଦି ନିଚସ୍ଥ ହେଇଥାନ୍ତି ବା ଶତ୍ରୁ ଶତ୍ରୁ ରାଶିସ୍ଥ ହେଇକିରି ଯଦି ରହିଥାନ୍ତି, ତ ଏଇ ଚିହ୍ନଟି ଆପଣଙ୍କୁ ବୃହସ୍ପତିଙ୍କ କ୍ଷେତ୍ରରେ ରହିଲେ ଇଏ ବି ଆପଣଙ୍କୁ ଅସୁବିଧାରେ ପକେଇଥାଏ। ସେମିତି ଶୁକ୍ର